ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡି ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଗତ ଜାନୁଆରୀ 13 ତାରିଖ ଦିନ ଆମର ଓଡ଼ିଆ ସିନେମା ଦମନର ହିନ୍ଦୀ ଟ୍ରେଲର ପାନରମନ ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇସାରିଛି। ଏହା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକମାତ୍ର ସିନେମାର ଟ୍ରେଲର, ଯାହା ୟୁଟ୍ୟୁବରେ 5.3 ମିଲିୟନ୍ ଭ୍ୟୁ 3 ଦିନ ମଧ୍ୟରେ କମ୍ପ୍ଲିଟ୍ କରିସାରିଛି। ଏହା ମଧ୍ୟ ଆଗକୁ ଯାଇ ଏହା ଆହୁରି ବଡ଼ ବଡ଼ ରେକର୍ଡ଼ ସୃଷ୍ଟି କରିବାର ଅନୁମାନ କରାଯାଉଛି। ବଲିଉଡ଼ର ବଡ଼ ବଡ଼ ସିନେମା କଳାକାରମାନେ ମଧ୍ୟ ଏହି ସିନେମାର ଟ୍ରେଲରକୁ ପ୍ରଶଂସା କରିଛନ୍ତି। ଏହା ସହିତ ଏଥିରେ ସାଉଥ୍ ସିନେମାର ଜଣାଶୁଣା କଳାକାର ଅଲ୍ଲୁ ଅର୍ଜୁନଙ୍କ ଭଏସ୍ ଆର୍ଟିଷ୍ଟ ସଂକେତ ମଲ୍ହୋତ୍ରାଙ୍କର ଭଏସ୍ ଶୁଣି ଦର୍ଶକମାନେ ଆହୁରି ଆକୃଷ୍ଟ ହୋଇଛନ୍ତି ଏହି ସିନେମା ପ୍ରତି। ଆସନ୍ତା ଫେବୃଆରୀ ମାସ 3 ତାରିଖରେ ଏହି ସିନେମାଟି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ସିନେମାର ଷ୍ଟୋରିଟି ଏକ ସତ୍ୟ କଥା ଉପରେ ଆଧାରିତ ହୋଇଥିବାରୁ ଏହା ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ପରେ ଏହି ଚଳଚ୍ଚିତ୍ର ବହୁତ ବଡ଼ ବଡ଼ ରେକର୍ଡ଼ ଭାଙ୍ଗିବ ବୋଲି ବଲିଉଡ଼ର ଜଣାଶୁଣା କଳାକାରମାନେ ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦମନର ହିନ୍ଦୀ ଟ୍ରେଲରଟି ଦେଖିସାରିଛନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଟ୍ରେଲରଟି କିପରି ଲାଗିଛି। ଏବଂ ଯେଉଁମାନେ ଦେଖିନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ନିହାତି ଯାଇକି ଥରୁଟିଏ ଦେଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଟ୍ରେଲରଟି ନିହାତି ଆପଣଙ୍କ ହୃଦୟକୁ ଛୁଇଁବ। ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ହୋଇଥିବାରୁ ଆମ ଓଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏହି ସିନେମାକୁ, ଯାହାଫଳରେ ଏହା ଆମ ଇଣ୍ଡିଆନ୍ ସିନେମା ଜଗତରେ ଏକ ବଡ଼ ରେକର୍ଡ଼ ସୃଷ୍ଟି କରିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦମନ ସିନେମା ଏବଂ ଆମ ଓଡ଼ିଶାର ବିଭିନ୍ନ ପ୍ରକାର ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।